So we have discussed about types of conflicts. Now we will discuss what are the reasons of industrial frustration. So there are some major reasons for which maximum workers or employees feel frustration. First one is high ambition. Human being has some expectation all the times. It is very natural concept. But there are some workers who feel very high ambition. They try to capture it in a valid way. If they are failure on that way, they also to try it in valid way to capture their high ambition. But they do not match up their ability and qualification with that high ambition. Consequently, for their lack of proper qualification, they can't get to fulfill all their high ambition, and thus this turns into frustration. This is the one of the most common reason of frustration in industry. ତ ଆମର ହ୍ୟୁମାନ ମାନଙ୍କ ସବୁବେଳେ ହାଇ ଏକ୍ସପେକ୍ଟେସନ ଥାଏ ଯୋଉଟା କି ନ୍ୟାଚୁରାଲ। ତ ସେମିତି ଗୋଟେ ଇଣ୍ଡଷ୍ଟ୍ରିରେ ଯୋଉମାନେ ୱାର୍କର୍ସ ସେମାନଙ୍କର ବି ବହୁତ ହାଇ ଆମ୍ବିସନ ରହୁଛି। ବଟ୍ ହାଇ ଆମ୍ବିସନ ଇନ୍ ୱେ ସେମାନେ ବହୁତ ଚାହାନ୍ତି ଯେ କମ କାମ କରିକି କେମିତି ଅଧିକ ସାଲାରୀ ଅର୍ନ କରିବେ, ଅଧିକ ୱେଜେସ୍ ଅର୍ନ କରିବେ। ତ ସେଇଟା ଯଦି ସେମାନେ ଭ୍ୟାଲିଡ ୱେରେ ନ କରିପାରିଲେ ସେମାନେ ଚାହାନ୍ତି ସେଇଟାକୁ କେମିତି ଅନଏଥିକାଲ ୱେରେ ସେଇଟାକୁ ହାସିଲ କରିବା ପାଇଁ। ଆଉ ଯଦି ସେଇଟା ହାସିଲ ନହେଲା ତ ତା ଦ୍ୱାରା ତାଙ୍କର କଣ ହୁଏ, ଫ୍ରଷ୍ଟ୍ରେସନ ଆସେ। ଯଦି ପ୍ରପର କ୍ୱାଲିଫିକେସନ ନଥିବ ଗୋଟେ ଏମ୍ପ୍ଲୟ ଭିତରେ କିମ୍ବା ପ୍ରପର ଆବିଲିଟି ନଥିବ କିନ୍ତୁ ସେମାନଙ୍କର ହାଇ ଆମ୍ବିସନ ଥିବ, ତ ଯାହା ଦ୍ୱାରା ସେମାନଙ୍କର କଣ ଫ୍ରଷ୍ଟ୍ରେସନ ଆସେ। Then severe competition. In workplace to get more beneficial, all workers remain welcome. Here, severe competition is looked, especially such severe competition is seen extensively in large organization. ତ ଏବେକାର ଆମର କଣ ଜବ୍ ଅପରଚ୍ୟୁନିଟି ଏତେ ନାହିଁ, ଯାହା ଦ୍ୱାରା କି ଯେତିକି ବି ଜବ୍ ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି, ତ ତା ପାଇଁ ବି ବହୁତ ସାରା କମ୍ପିଟିସନ ରହୁଛି। କାରଣ ଏବେ ସମସ୍ତେ କମ୍ପିଟେଣ୍ଟ, ସମସ୍ତେ ସବୁ କାମ କରିପାରିବେ। ତ ସେଥିପାଇଁ ଏବେ କଣ ବହୁତ କମ୍ପିଟିସନ ଚାଲିଛି। ତ ସେଇ ସିଭିୟର କମ୍ପିଟିସନ ଯୋଗୁଁ ହିଁ ୱାର୍କର୍ସ ମାନେ ବେଳେ ବେଳେ ଫିଲ୍ କରନ୍ତି ଫ୍ରଷ୍ଟ୍ରେସନ। Workers fail to pass various kinds of competitions likewise promotion, selecting for training, convenient position, etc. ତ ସେମିତି ଯୋଉମାନେ ଗୋଟେ ଅର୍ଗାନାଇଜେସନ ଅଲରେଡି ପୋଷ୍ଟ ହେଇସାରିଛି ତାଙ୍କର, ତ ସେମାନେ ଚାହାନ୍ତି ଯେ ସେଠି କେମିତି ସେମାନଙ୍କର ପ୍ରମୋସନ ହବ, ସେମାନେ ସିଲେକ୍ଟ ହେବେ କୌଣସି କାମ ପାଇଁକା, ବା ତାଙ୍କୁ ନିଜର ଆବିଲିଟି ଦେଖିକି ପୋଜିସନ ଦିଆଯିବ। ତ ବହୁତ ସାରା ୱାର୍କର୍ସ ରହିଲେଣି ନା, ତ ସେଥିପାଇଁକା ତାଙ୍କ ଭିତରେ ଗୋଟେ କମ୍ପିଟିସନ ଆସିଯାଏ ଯେ କୋଉ ୱାର୍କର୍ସ ଆଗ ପ୍ରମୋସନ ହବ। ତ ସେତେବେଳେ ଯୋଉମାନେ ଅଲଗା ୱାର୍କର୍ସ ରହିଲେ ସେମାନଙ୍କ ମଧ୍ୟରେ ସେଟା ଫ୍ରଷ୍ଟ୍ରେସନ କ୍ରିଏଟ କରିବ। When workers or employees fail to get such kind of opportunities, they feel frustration. ତ ଯେତେବେଳେ ଜଣଙ୍କର ପ୍ରମୋସନ ହବାର ଥିବ କିନ୍ତୁ ଅନ୍ୟମାନେ ତାଠୁ ଭଲ କାମ କରିକି ପ୍ରମୋସନ ଟା ପାଇଯିବେ, ତ ଏଇଟା ୱାର୍କର୍ସ ମାନଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ର ସିଚୁଏସନ କ୍ରିଏଟ କରିବ। It means they turn into frustration, which is just another cause of frustration in industry. ଏଇଟା ହେଲା ଗୋଟେ cause ଯାହା ଦ୍ୱାରା କି ଇଣ୍ଡଷ୍ଟ୍ରିରେ frustration ଆସେ। Then job insecurity. Employees who work for unstable companies or in jobs deemed expendable will only invest enough to keep getting their paycheck while they look elsewhere. The rest of their energy will be spent sharing rumors with co-workers, updating their resumes, and planning their next move. This is frustrating for both employer and employees. ତ ଗୋଟେ ଜବ ରେ ସପୋଜ ତମେ ପ୍ରାଇଭେଟ ରେ କୋଉଠି ଜବ କଲ, ତ ସେଥିରେ ତମର ପୁରା ଫ୍ୟୁଚର ପାଇଁକା ସିକ୍ୟୁରିଟି ନାହିଁ ଯେ ସେ ଫ୍ୟୁଚରରେ ସେ କମ୍ପାନୀ ଥିବ କି ନଥିବ ସେଇଟାର କୌଣସି ଗ୍ୟାରେଣ୍ଟି ନାହିଁ। ତ ସେ କମ୍ପାନୀ ଅନଷ୍ଟେବଲ, ମାନେ କମ୍ପାନୀର ବି କେତେବେଳେ ଟର୍ନଓଭର ଇନକ୍ରିଜ ହବ କି ଡିକ୍ରିଜ ହବ, ତା ଉପରେ ତମ ସାଲାରୀ ଡିପେଣ୍ଡ କରେ। ତ ସେତେବେଳେ କଣ ତମ ଜବ ଟା ଇନସିକ୍ୟୁର, ସେତେବେଳେ ତମମାନେ ଇନସିକ୍ୟୁର ଫିଲ୍ କର। ତ ସେଥିପାଇଁ ତମେ କଣ କର, ତମର ସିଭି ଚାରିଆଡେ ଦିଅ ଅଲଗା କୋଉଠି ଜବ ଖୋଜିବା ପାଇଁ। ତ ସେଇ ଯୋଉ ସିଚୁଏସନ ଟାରେ କଣ ଫ୍ରଷ୍ଟ୍ରେସନ ଆରାଇଜ ହୁଏ। ଯଦି ତମର ଗଭର୍ଣ୍ଣମେଣ୍ଟ ଜବ, ନର୍ମାଲ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ ପାଇଁ ଖୋଜନ୍ତି, ତ ସେତେବେଳେ ସିକ୍ୟୁରିଟି ଥାଏ ଯେ ମାନେ ଲାଷ୍ଟ ପର୍ଯ୍ୟନ୍ତ ତମର ସେଇ ଜବ ତମ ପାଖେ ଥିବ। କିନ୍ତୁ ପ୍ରାଇଭେଟ ଜବ ରେ ସେତିକି ନଥାଏ। ତ ସେଇ ଜବ ଇନସିକ୍ୟୁରିଟି ଯୋଗୁଁ ଇଣ୍ଡଷ୍ଟ୍ରିରେ ଫ୍ରଷ୍ଟ୍ରେସନ କ୍ରିଏଟ ହୁଏ। Then lack of communication. Poor communication stems from managers and bosses afraid of looking dumb or appearing inferior and losing power within the workplace. ନର୍ମାଲି ଯୋଉଠି ଆମେ କାମ କରୁ, ମ୍ୟାନେଜର କିମ୍ବା ବସ୍ ରହିଲେ ସେମାନେ କଣ
କୋଉ ୱାର୍କର୍ସ କୁ ପସନ୍ଦ କରନ୍ତି ଯୋଉମାନଙ୍କର ହାଇ କମ୍ୟୁନିକେସନ ସ୍କିଲ୍ ଥିବ, ସେମାନେ ଦେଖିବାକୁ ସ୍ମାର୍ଟ ଥିବେ। ଆଉ କିନ୍ତୁ ଯୋଉମାନେ ୱାର୍କର୍ସ ମାନେ ରହିଲେ ସେମାନଙ୍କର କଣ ଯେ ପୁଅର କମ୍ୟୁନିକେସନ ଥିବ କିମ୍ବା ତାଙ୍କ ଡମ୍ପ ଲୁକ୍ ହେଇଥିବ। ତ ଏଇଟା ତାଙ୍କ ଭିତରେ ଗୋଟେ frustration create କରେ। When management is more afraid of asking questions than looking incompetent communication crumbles, one of the biggest workplace frustration for employee is having a boss who makes decision without consulting employees about the real problem and how to solve them. ତ ଯଦି ଆମର ୱାର୍କ ପ୍ଲେସ ରେ ଯୋଉମାନେ ଆମର ବସ୍ ରହିଲେ ତ ସେମାନେ ଯଦି ସବୁ ଡିସିସନ ନବା ଆଗରୁ ଆକାଶ ମାନଙ୍କ ସହିତ ଭଲରେ କନସଲ୍ଟ କରିବେ, ୱାର୍କର୍ସ ମାନଙ୍କ ଠାରୁ ରିଅଲ ପ୍ରୋବ୍ଲେମ ଜାଣିକି ଯଦି କାମ କରିବେ, କିଛି ଡିସିସନ ନେବେ, ତ ତା ଦ୍ଵାରା ଆମର କିଛି ଫ୍ରଷ୍ଟ୍ରେସନ ହବନି। କିନ୍ତୁ ଯୋଉମାନେ ନିଜ ହିସାବରେ ରୁଲ ବନାନ୍ତି କିମ୍ବା ନିଜ ହିସାବରେ ଡିସିସନ ନିଅନ୍ତି ୱିଦାଉଟ୍ କନସଲ୍ଟିଂ ୱିଥ୍ ୱାର୍କର୍ସ ଅର୍ ଏମ୍ପ୍ଲୟିଜ୍, ତ ସେଇ ଜାଗାରେ ଆମର frustration create ହବ ୱାର୍କର୍ସ ମାନଙ୍କ ଭିତରେ। Then external barrier. Among general causes or general condition of frustration, this is very important and notable because for external barrier, a worker and employee has no control or nothing to do. For example, for promotion, a qualified worker is ready in an organization and he expects that he must be promoted for his actual qualification. But for political stress, management has to promote another unqualified person. The external barrier କଣ ଯେ କିଛି ସପୋଜ ତମେ ଗୋଟେ ଜବ ପାଇଁ ପ୍ରିପେୟାର କରୁଛ ଗଭର୍ଣ୍ଣମେଣ୍ଟ ଜବ ପାଇଁ, ତମେ ପୁରା 100% ନିଜର ଦେଇଛ, କିନ୍ତୁ ତମର ସେଥିରେ ଜବ ନ ହେଇକି ଯୋଉମାନଙ୍କର ପଲିଟିକାଲ ଲିଙ୍କ ଥିବ ତାଙ୍କର ସେ ଜବ ଟା ଇଜିଲି ହେଇଗଲା। ତ ଏଥିରେ ତମର ନିଜର କିଛି ଲାକୁନା ନାହିଁ, କିନ୍ତୁ ଏକ୍ସଟର୍ନାଲ ବ୍ୟାରିୟର ଯୋଗୁଁ ହିଁ ତମର ସେ ଜବ ଟା ହେଇପାରିଲାନି। ତ ସେଥିରେ ତମେ ଫ୍ରଷ୍ଟ୍ରେସନ ଫିଲ୍ କରିବ। But here he has no control, it does no need to make understand. ଏଥିରେ ତମର କୌଣସି own control ନାହିଁ କାରଣ ଏଇଟା external barrier. Then lack of resources for poor performance. When we go to work, we like to be rewarded and recognized for our contribution. ଆମେ ସପୋଜ ଯୋଉ ଜାଗାରେ କାମ କରିବା, ଆମେ ଚାହିଁବା ଯେ ଆମେ ଭଲ କାମ କଲେ ସେଠି ଆମକୁ ରିୱାର୍ଡ ମିଳିବ, ଆମକୁ ରିକଗ୍ନାଇଜ କରନ୍ତୁ। If this is not happening or worse, people doing medical work are getting the same treatment as strong performers, it is natural to just turn up and do your job on autopilot. Companies that don't deal with performance issues bring down the average for everyone. ତ ତମକୁ ଯଦି ସେଇ ଜାଗାରେ ତମକୁ କିଛି ରିକଗ୍ନାଇଜ ନ କଲେ, ତମ କଣ୍ଟ୍ରିବ୍ୟୁସନ କୁ ଦେଖିକି ତମକୁ ରିୱାର୍ଡ ନ ଦେଲେ, ତ ସେଥିରେ କଣ ତମ ମାନେ frustration feel କରିବ। Then companies that don't deal with performance issues bring down the average for everyone. A shortage of facilities in an industry for a such amount of workers, facilities and other opportunities are really not enough. For this reason, it is seen that someone or some workers are deprived of getting such facilities and other opportunities. This failure makes those workers and employees frustrated. ସପୋଜ ତମକୁ ଗୋଟେ କାମ କରିବାକୁ ଦିଆଯିବ, ତ କିନ୍ତୁ ସେ କାମକୁ ଫୁଲଫିଲ କରିବାକୁ ତମର ପ୍ରପର ଫ୍ୟାସିଲିଟି ଦିଆଯିବ, ତା ଦ୍ଵାରା କଣ ତମେ ସେ କାମଟାକୁ କମ୍ପ୍ଲିଟ ନ କରିପାରିକି ଫେଲୁଅର ହବ, ଆଉ ତମେ ସେଠି କଣ ଫ୍ରଷ୍ଟ୍ରେଟେଡ ଫିଲ୍ କରିବ। Then for example, for a promotion there are 7 posts are needed. Management wants to fill up those from the inside of the organization and industry, but there are 15 candidates available to get that promotion. Here 7 will get chance from 15 workers or employees. 7 will be happy, but other who remain from getting promotion fell into frustration. The industry frustration ଗୋଟେ example ଦେଖିବା, suppose ଗୋଟେ organization ରେ 15 ଜଣ ଭଲ କାମ କରୁଛନ୍ତି, କିନ୍ତୁ ପ୍ରମୋସନ ହବା ପାଇଁ 7ଟା ପୋଷ୍ଟ ଅଛି, ତ 7 ଜଣଙ୍କୁ ହିଁ କେବଳ ପ୍ରମୋସନ ମିଳିପାରିବ, ଆଉ ସମସ୍ତେ କିନ୍ତୁ ଇକ୍ୱାଲ କ୍ୱାଲିଫାଏଡ ଆଉ କନଫିଡେଣ୍ଟ। ତ କେତେବେଳେ କଣ 15 ଜଣଙ୍କୁ କେବଳ 7 ଜଣଙ୍କୁ ଯେହେତୁ ମିଳିବ,
ତ ସେଇଟା ଗୋଟେ କଣ ଆଉ ଯୋଉମାନେ ରହିଲେ 8 ଜଣ ସେମାନେ ସେତେବେଳେ frustration ଶିକାର ହେଲେ. That's why it is just another remarkable reason or cause or condition for growing frustration in an industry or organization. But such kind of growing frustration may be a negative cause for job satisfaction. So এই ସବୁ କଣ job satisfaction ପାଇଁକା ଆମର negative condition. So it should be told that as frustration is a psychological matter as a result above mentioned reasons are not enough. Because who or what when fails into frustration nobody know, and finding its actual reason or finding the actual source of frustration are very complicated. ତ ଗୋଟେ ଇଣ୍ଡଷ୍ଟ୍ରିରେ କୋଉ ୱାର୍କର୍ସ କେତେବେଳେ କୋଉ ଟାଇମରେ ଫ୍ରଷ୍ଟ୍ରେସନ ଶିକାର ହଉଛି ତ ଏଇଟା ଆମ ପାଇଁ ପସିବଲ ନୁହେଁ ତା ରିଜନ ଫାଇଣ୍ଡ ଆଉଟ୍ କରିବାର. So if the authority of an organization be aware about to solve the common causes or condition of frustration from the organization, then it will be easy to reduce the frustration level. ତ ଯଦି ଆମର ଅର୍ଗାନାଇଜେସନରେ ଯୋଉମାନେ ହାୟର ଅଥରିଟି ରହିଲେ ସେମାନେ ଯଦି ୟାକୁ ନେଇକି ସଲ୍ଭ କରିବେ ଯୋଉ କମନ ରିଜନ ସବୁ ରହୁଛି ଏଇ ସବୁ ପ୍ରମୋସନ ସିଲେକ୍ସନ କିମ୍ବା ଟ୍ରେନିଂ କୁ ନେଇକି ସେଇ ସବୁକୁ ଯଦି ପ୍ରୋବ୍ଲେମ ଯାହା ବି ଏକ୍ସଟର୍ନାଲ ବ୍ୟାରିୟର ରହୁଛି ୱାର୍କର୍ସ ମାନଙ୍କ ପ୍ରତି ସେ ସବୁକୁ ସଲ୍ଭ କରିବେ ଦେନ୍ ଇଣ୍ଡଷ୍ଟ୍ରିରେ ଏତେ ଫ୍ରଷ୍ଟ୍ରେସନ ହବନି. Remember, frustration is a burden for an organization to reach its goal. So the organization should be careful and try to keep it in a bearable level so that organization can run faster to its goal. ତ ସବୁ ଅର୍ଗାନାଇଜେସନ ଏଇଟା ମାନେ ମାଇଣ୍ଡରେ ରଖିବା ଦରକାର ଯେ ଫ୍ରଷ୍ଟ୍ରେସନ ଯୋଉ ହଉଛି ୱାର୍କର୍ସ ମାନଙ୍କ ଉପରେ ଗୋଟେ ବର୍ଡନ ଯୋଉଟା କି ଆମର ଅର୍ଗାନାଇଜେସନ ତାର ନିଜର ଅବଜେକ୍ଟିଭ କୁ ଆଚିଭ କରିବାରେ ସେଇଟା ଗୋଟେ ବ୍ୟାରିୟର କ୍ରିଏଟ କରିବ. ତ ଅର୍ଗାନାଇଜେସନ ମାନେ ଯଦି ୱାର୍କର୍ସ ମାନଙ୍କର ଫ୍ରଷ୍ଟ୍ରେସନ ର ଯାହା ବି ରିଜିନ ରହିଛି ସେ ସବୁକୁ ସଲ୍ଭ କରିପାରିବେ ଦେନ୍ ଆମ ଅର୍ଗାନାଇଜେସନ ତାର ଗୋଲକୁ ଇଜିଲି ଆଚିଭ କରିପାରିବ. ତ ଆମର ରିଜିନ ଫର ଇଣ୍ଡଷ୍ଟ୍ରିଆଲ ଫ୍ରଷ୍ଟ୍ରେସନ ସରିଲା ଦେନ୍ କନସିକ୍ୱେନ୍ସେସ୍ ଅଫ ଇଣ୍ଡଷ୍ଟ୍ରିଆଲ ଫ୍ରଷ୍ଟ୍ରେସନ ସେଇଟା ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା. So thank you all for joining the class.